नमस्कार, एक बड़ खबर सह अर्गसर बिग ब्रेकिंग को स्वागत करछि मो चिन्मय। जहां वर्तमान कुआ जाउछि जे प्रकृतरे आळु खोळु खोळु महादेव ए उक्तिटी कहिबार यथार्थ एथि पई जे ढेंकानाल रो भापुर अंचल रे नाबालिका आत्महत्या घटना रे आपण जानिथिबे जोबळी बाबरे पुलिस रो कार्य दक्षता उपरे नै बड़ वर्तमान प्रश्न उठुछि जे पुलिस काहि के एते दिन हेलानी चुप बसथिला, काहि के कार्यानुष्ठान नेलानी। किंतु ता भितरे जेतळे आमे रिपोर्ट करबाकु जाइथिलु बा तथ्य संग्रह पई जाइथिलु सेठी एक सांघातिक पूर्ण अभियोग आसुछि जे पुलिस सेठी तदंत पई टंका नेछि बा तदंत पई तेल खर्च मागिछि पुलिस। एभळी सांघातिक अभियोग आसिछि, तबे अभियोग कोन रहितिला पीडितांक बापांकर बा नाबालिका जो जहांकर मृत्यु घटिछि तांक बापांकर आसंतु तापर नजर पकेबा तापर आलोचना को करबा। अरे आमे घरे बापा मा काम करी बिलवाड़े जाइजु, आम झील बड़े बसिक रोसे करूला, रोसे करे बसई देखने एक जा भात खाऊला, से पिला मद पीक आसिक झील को पा मागला, से पा नदेला ना कला फेरी जाऊला, पुणी आसिक आउ थे पा मागिक दिन दिन नदेला एटू ता डेणा धरिकी सार्ट फाट चेरी देकनी एटू ताक अभस भाषा कालिका लोक कर टा हाड़ जातुला कला एति टा हजार टाँह ने मत अमुक धमक दे एम कहार ପୁଣି ସେଠୁ ସେ ଫୁଙ୍କୁନଳାରେ ପାଟିଦେଲା ବାହାରେ ପଳେଇଲା। ଏଠୁ ଯାଇକିନି ଏଠୁ ଏମିତି ବାରମ୍ବାର ଆଗରୁ ତିନି ଚାରିଥର ହେଲା ଏଠୁ ବାଧ୍ୟରେ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି, ଥାନାବାଲା ଶୁଣିଲେନି। ତିନି ଚାରିଥର ଗଲି ଥାନାକୁ, ଖାଲି ଆସିବେ ଏଠୁ ବୁଲି ଦେଇକି ଭଳ ହଁ ଆମେ ବୁଝି ଦେଉଛୁ ବୁଝୁଛୁ ଚାହୁଁଛୁ କିନ୍ତୁ ଆମକୁ ନ୍ୟାୟ ମିଳୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲୁ ବିଲ କାମ କରିବାକୁ, ତାପରେ ସେ ଏଠୁ ତାପରେ କୁଟିଆ ଦେଖିକିନି ମଦ ଖାଇକି ଆସିକି ଘରେ ପଶିଲା, ଝିଅ ଖାଇ ବୋଇଛି, ପାଣି ମାଗିଲା ପାଣି, ତାପରେ ସେ ଦେଲାନି, କହିଲା ତୁ କିଏ ଅଛି ମୁଁ ତତେ କାହିଁକି ପାଣି ଦେବି, ମୁଁ ଖାଇ ବୋଇଛି ତୁ ଯାଠୁ ଯେଉଁ ଦାଣ୍ଡ କରକୁ ପଳେଇଗଲା ନେଉଟିକି। ପୁଣି ଏଠୁ ତାପରେ ସେ ଖାଇ ବସିଲା, ଖାଇ ବସି ଯେପଟକୁ ଅନେଇକି ସେ ଭାବିଲା ସେ ପଳେଇଲା, ପୁଣି ଆସିକି ଦୁଇ ଥର ହେଇଗଲା, ଆଗ ଦୁଇ ଥର ହେଇଯାଇଛି ରହିଯାଇ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପରିବାର ପକ୍ଷରୁ କ'ଣ ଅଭିଯୋଗ ରହିଛି, କିନ୍ତୁ ବର୍ତ୍ତମାନ ସେଠାରେ ଯାହା ଆମ ପାଖରେ ଅପଡେଟ୍ ରହିଛି ଯେ ଘଟଣାସ୍ଥଳରେ ଯାଇ ବିଜେପି ଟିମ୍ ମଧ୍ୟ ପହଞ୍ଚି ସାରିଛି, ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା, ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ। ଦିବ୍ୟଜ୍ୟୋତି ଜାଣିବାକୁ ଚାହିଁବା ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି, ଯାହା କୁହାଯାଉଛି ଯେ ବିଜେପି ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ସେଠି ପହଞ୍ଚି ସାରିଛି। ଆପଣ ତାଜା ଚିତ୍ର ଦେଖୁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ରହିଛି ଯେ ବିଜେପିର ତଦନ୍ତକାରୀ ଟିମ୍ ବା ବିଜେପି ଦଳର ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳର ଭାପୁର ଅଞ୍ଚଳରେ ପହଞ୍ଚି ସାରିଛି, ଏବଂ ପରିବାର କୁହାଯାଉଛି ନାବାଳିକାଙ୍କ ପରିବାର ସହିତ ମଧ୍ୟ ସେମାନେ ସାକ୍ଷାତ କରୁଛନ୍ତି ଏବଂ ତଦନ୍ତ କରୁଛି ଟିମ୍, ତ କିଛି ତଥ୍ୟ ମଧ୍ୟ ସଂଗ୍ରହ କରୁଛି ଯାହା ଚିତ୍ର ରହିଛି ଯେ ପଚରାଉଚରା କରିବା ସହିତ ଯାହା ନାବାଳିକାଙ୍କ ବାପା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଏବଂ ସମ୍ପର୍କୀୟ ଜଣେ ମଧ୍ୟ ରହିଛନ୍ତି। ତେବେ ତଥ୍ୟ କ'ଣ ସଂଗ୍ରହ ହେଉଛି, କେଉଁ ଆଗରେ ତଦନ୍ତକାରୀ ଟିମ୍ ଯେଉଁ ଯାଇଛନ୍ତି ବିଜେପିର, ତେବେ କ'ଣ ଦଳ ବର୍ତ୍ତମାନ ସୁଦ୍ଧା ତଥ୍ୟ ସଂଗ୍ରହ କରୁଛି ତା ସାମ୍ନାକୁ ଆସିବ। ଏବଂ ବଡ଼ କଥା ହେଉଛି ଯେତେବେଳେ ଜଣେ ନାବାଳିକା ବାରମ୍ବାର ଯେତେବେଳେ ଅସଦାଚରଣର ଶିକାର ହୋଇଛନ୍ତି, ବାରମ୍ବାର ଯାଇକି ପୋଲିସ ଷ୍ଟେସନରେ ସେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏବଂ ପୋଲିସ ବର୍ତ୍ତମାନ ଯଦି ଦେଖିବା, ପୋଲିସ ପ୍ରଶାସନ କେବଳ ଏସ୍ଆଇ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରି ଚୁପ୍ ବସିଛି। ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ ନାବାଳିକା ଦୁଷ୍କର୍ମ କଥା କହିବା, ସେତେବେଳେ ପସ୍କୋ ଆକ୍ଟ ରହିଛି ଏବଂ ଦୃଢ଼ ବା କଠୋର ଆଇନ କଠୋର ଦଣ୍ଡବିଧାନ ନେବା ପାଇଁ ମଧ୍ୟ କୌଣସି ବା କୋର୍ଟ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ କୌଣସି ନାବାଳିକା ଉପରେ ଯେତେବେଳେ ଅତ୍ୟାଚାର ହେଉଛି ପସ୍କୋ ଆକ୍ଟ ଅନୁସାରେ କଠୋର ଦଣ୍ଡବିଧାନ ମଧ୍ୟ ରହିଛି, କିନ୍ତୁ ବାସ୍ତବିକ ଏଇ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ଅଭିଯୁକ୍ତ ଯିଏ ରହିଛନ୍ତି ବାରମ୍ବାର, ଇଏ ଘଟଣା ପ୍ରଥମ ନୁହେଁ। ଆ ପୂର୍ବରୁ ଆପଣ ଯଦି କିଛି ସମୟ ପୂର୍ବରୁ ଆମେ ମଧ୍ୟ ରିପୋର୍ଟ ଯାହା ନେଉଥିଲୁ ଏବଂ ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ ଯେ ବାରମ୍ବାର ଏଭଳି ଘଟଣା ଘଟେଇବା ପରେ ମଧ୍ୟ ତାଙ୍କୁ କୌଣସି କଠୋର ଦଣ୍ଡବିଧାନ ତା ପାଇଁ ନାହିଁ ଏବଂ ବାରମ୍ବାର ସେ ପୋଲିସ ଷ୍ଟେସନ ଯାଇକି ତାପରେ ଫେରି ଆସୁଛି, ଇଏ ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହିଁକି ଆଜି ପର୍ଯ୍ୟନ୍ତ ତା ଏଗେନଷ୍ଟରେ କୌଣସି କଠୋର ଦଣ୍ଡ ଦିଆଗଲା ନାହିଁ। ଯଦିଓ ପ୍ରଥମରୁ କଠୋର ଦଣ୍ଡବିଧାନ ହୋଇଥାନ୍ତା, ହୁଏତ ଆଜି ଏ ନାବାଳିକା ନିରୀହ ଜୀବନ ମଧ୍ୟ ନ ଯାଇଥାନ୍ତା ଏବଂ ଏଭଳି ଭାବରେ ସିଏ ପୁନର୍ବାର ଆଉ କୌଣସି ଭୁଲ କରିବା ପାଇଁ ସାହସ କରିନଥାନ୍ତା। ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଥିଲା ଯେତେବେଳେ ସାକ୍ଷୀ ରଖିବା ପାଇଁ କୌଣସି ଗାଁବାସୀ ଯାଉଥିଲେ ବା ଗାଁ ଲୋକ କିଛି ଯାଉଥିଲେ, ଯେତେବେଳେ ରିପୋର୍ଟ କରାଯାଉଥିଲା ଝିଅଟିର ଆତ୍ମହତ୍ୟା ପରେ ମୃତଦେହ
ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା, ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ସାକ୍ଷୀ ପାଇଁ ଯେତେବେଳେ ପ୍ରମାଣ ପାଇଁ ଯେତେବେଳେ କିଛି ଲୋକ ପହଞ୍ଚିଥିଲେ ସେତେବେଳେ ଅଭିଯୁକ୍ତ ମଧ୍ୟ ସେମାନଙ୍କୁ କୌଣସି ଭାବରେ ଆକ୍ରମଣ କରୁଥିଲା ସେ କଥା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ବାସ୍ତବିକ ଭାବରେ ଘଣ୍ଟାକୁ ଏତେ ବା ଯଦି ଦେଖିବା ନାବାଳିକାର ମୃତ୍ୟୁକୁ ବର୍ତ୍ତମାନ ସୁଦ୍ଧା ଏତେ ସମୟ ବିତିଗଲା ପରେ ଦୁଇ ଦିନ ହୋଇଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିଲା ନାହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ପ୍ରଶାସନ ଯେତେବେଳେ 5T କଥା କହୁଛି, SOP କଥା କହୁଛି, ଏକ ଭିତରେ ବାସ୍ତବିକ ଭାବରେ ଖାଲି ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି ନା କେବଳ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶ ଦେଉଛନ୍ତି DG, ନା ବାସ୍ତବିକ କାର୍ଯ୍ୟ ହେଉଛି, କାର୍ଯ୍ୟ ଯେଉଁ କାର୍ଯ୍ୟ ଦକ୍ଷତା ରହିଛି ବର୍ତ୍ତମାନ ପୋଲିସର ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଢେଙ୍କାନାଳ ଯାହା ରହିଛି ଆମ ପାଖରେ ତଥ୍ୟ ଯେ ଢେଙ୍କାନାଳ ଭାପୁର ଅଞ୍ଚଳର ନାବାଳିକା ଆତ୍ମହତ୍ୟା କରିଛନ୍ତି। ମାମଲାରେ ଭାପୁର ପୋଲିସ SI ନିଲମ୍ବିତ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗତକାଲି ନିଲମ୍ବନ କରାଯାଇଛି। ତେବେ ନିଲମ୍ବନର ନିର୍ଦ୍ଦେଶ ଦେଇଥିଲେ ଉତ୍ତରାଞ୍ଚଳ DIG। ସୂଚନା ଅନୁଯାୟୀ ଏହି ଅଞ୍ଚଳର ଜଣେ ଯୁବକ ଗତ 6 ତାରିଖ ଦିନ ନାବାଳିକା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ପାଣି ପିଇବା ବାହାନରେ ତାଙ୍କୁ ଅସଦାଚରଣ କରିଥିଲେ। ଘଟଣାକୁ ନେଇ ପରିବାର ପକ୍ଷରୁ ଗତ 6 ତାରିଖ ଦିନ ମଧ୍ୟ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାରି ଭିତରେ ଅଭିଯୁକ୍ତ ଯୁବକ ଜଣକ ନାବାଳିକାକୁ ବାରମ୍ବାର ଅସଦାଚରଣ କରିଥିଲେ ଆଉ ଅପମାନ ସହି ନ ପାରି ଶେଷରେ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଗୋଟିଏ ନିରୀହ ଜୀବନ ବର୍ତ୍ତମାନ ଯେତେବେଳେ ବାଜି ଲାଗିଛି ସେଠି ପୋଲିସ ପ୍ରଶାସନର ଏତିକି ମାତ୍ର ଯାହା ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେ ପଦକ୍ଷେପ ନେଇଛନ୍ତି, ASI ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଜଣେ ଜୀବନ ଆଗରେ ଗୋଟେ ଜୀବନ ଆଗରେ ବାସ୍ ଏତିକି ବା ନିଲମ୍ବନ କ'ଣ ଗୋଟେ ଯୁକ୍ତିଯୁକ୍ତ ପଦକ୍ଷେପ କି, ଏହା କେତେ ଦୂର ଠିକ୍? ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଖୁଲମ୍ ଖୁଲ ବୁଲୁଛି। ଯେତେବେଳେ ଗ୍ରାମବାସୀମାନେ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଗ୍ରାମବାସୀ ଯାହା ପ୍ରତିକ୍ରିୟା ରଖୁଥିଲେ ପୁରା ସାରା ଗ୍ରାମବାସୀ ମଧ୍ୟ ତା ବିରୋଧରେ ଅଭିଯୋଗ ଆଣୁଛନ୍ତି। ଏ ଘଟଣା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ସେ ଘଟଣା ଘଟୁଛି, କିନ୍ତୁ ପୋଲିସ କାହିଁକି ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ? ଏବଂ ଯଦି ପୂର୍ବରୁ ଗିରଫ କରିଛି କିଛି ଦିନ ଭିତରେ କାହିଁକି ଛାଡ଼ି ଦେଉଥିଲା, କାହିଁକି ତା ପାଇଁ କଠୋର ଦଣ୍ଡ ବା କାର୍ଯ୍ୟାନୁଷ୍ଠାନ ନେଉନଥିଲା? ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଏ ସମ୍ପର୍କରେ ଆମେ ରିପୋର୍ଟ ପାଇଁ ଯାଇଥିଲୁ ସେତେବେଳେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଲା ପୋଲିସ ବିରୋଧରେ, ଯେ ପୋଲିସ ଯେତେବେଳେ ତଦନ୍ତ ପାଇଁ ଆସୁଛି ତେଲ ପୋଡ଼ିକି ଆସିଥିବାରୁ ଯେଉଁ ଗାଡ଼ି ନେଇକି ଆସୁଛି ସେଥିପାଇଁ 300 ଟଙ୍କା ମଧ୍ୟ ନାବାଳିକାଙ୍କ ଯେଉଁ ବାପା ରହିଛନ୍ତି ତାଙ୍କୁ ନେଇଛନ୍ତି, ଯାହାକି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚମକ ସୃଷ୍ଟି କରିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାନେ ଆଜି ଆମର ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଗୋଟିଏ ହାଇ ଲେବୁଲ ଡେଲିଗେସନ୍ ଆସିଛି, ରାଜ୍ୟର ନେତୃବୃନ୍ଦ, ରାଜ୍ୟ ସଭାପତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ସମସ୍ତଙ୍କର ଏଥିରେ ମଧ୍ୟ ସିଧାସଳଖ ସମ୍ପର୍କ ରହିଛି ଏବଂ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ସମସ୍ତଙ୍କର ଏ ଜନମାନସର ନେତା, ଆମର ପୂର୍ବତନ ସାଂସଦ ମାନନୀୟ ରୁଦ୍ରନାରାୟଣ ପାଣି ଉପସ୍ଥିତ ଅଛନ୍ତି ଏବଂ ମୋର ବାଁପଟରେ ପୂର୍ବତନ ବିଧାୟକ ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି, ମୋର ଡାହାଣ ପଟରେ ହିନ୍ଦୋଳର ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟକ ପ୍ରାର୍ଥୀ ଅଶୋକ ନାୟକ ଉପସ୍ଥିତ ଅଛନ୍ତି। କାରଣ ହେଉଛି ଯେ ଏଇ ଯେଉଁ ପ୍ରକାରର ଆଜି ସାରା ଓଡ଼ିଶାରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଢେଙ୍କାନାଳରେ ଏଭଳିଆ ପରିସ୍ଥିତି ଆମେ କେବେ ଆଶା କରୁନଥିଲୁ। ଏଠି ଆଜି ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଏଠି ଜଣେ ଫାଣ୍ଡିର ଅଫିସର ଅଛି ପଦ୍ମନାଭ ସାହୁ ବୋଲି, ସେ 5 ବର୍ଷ ହେଲା ଏଇଠି ଗୋଟେ ଜାଗାରେ ରହିଛନ୍ତି ଏବଂ ଯାହା ଶୁଣାଯାଏ ଯେ ସେ କେବଳ ବଟି କଲେକ୍ସନ୍ କରିକି ଉପରକୁ ଦେଇକି ଏଠି 5 ବର୍ଷ କାଳ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ପୋଲିସ ମାନୁଆଲ୍ କହୁଛି ଯେ 2 ବର୍ଷରୁ ଅଧିକ କେହି ରହିବା କଥା ନୁହେଁ, 5 ବର୍ଷ କାଳ ରହିଛନ୍ତି। ଏବଂ ତାଙ୍କୁ ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯାହା ଇନଷ୍ଟ୍ରକ୍ସନ୍ରେ ଆଜି କ୍ରାଇମ୍ ଚାଲିଛି ଢେଙ୍କାନାଳ ଜିଲ୍ଲାରେ, ସେ ବିଷୟରେ ନିଶ୍ଚିତ ରୂପେ ଆମର କୃଷ୍ଣ ଭାଇ କହିବେ, ଅବଗତ କରେଇବେ। ମୁଁ ଖାଲି ଏତିକି କହୁଛି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ଆପଣ ଏତିକି ମୁଁ ଆଜି କହୁଛି ଯେ ଯଦି ନବୀନ ପଟ୍ଟନାୟକ ବା ତାଙ୍କର ପ୍ରତିନିଧି ବୋଲି ଭାବୁଥିବା ଏଠି ଯେଉଁମାନେ ଆଜି IPS ବା ଯେଉଁମାନେ IAS ଅଛନ୍ତି, ଯଦି ଢେଙ୍କାନାଳ ଜିଲ୍ଲାକୁ ଏଭଳି ଭାବରେ ଭାବୁଛନ୍ତି ଆଗାମୀ ଦିନରେ କରୋନା ଯୋଗୁଁ ଆଜି ଆନ୍ଦୋଳନ ବାସ୍ତବିକ ଆଜି ହଜାର ହଜାର ସଂଖ୍ୟାର ଲୋକ ଆସିଥାନ୍ତେ, କେବଳ ରାଜ୍ୟର ଆଗ୍ରହ କ୍ରମେ
ବହୁ କମ୍ ସଂଖ୍ୟାରେ ଶୀର୍ଷ ନେତୃତ୍ୱ ଆସିଛନ୍ତି ଏବଂ ଯଦି ଏ ପ୍ରକାର ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ପ୍ରଶାସନ ଯଦି ଯେଉଁଭଳି ଭାବରେ ଗୋଟିଏ ଲୋକକୁ ଓଡ଼ଶକୁ ଭର୍ତ୍ତି କରିକି ଏଠି ଲକ୍ଷ ଲକ୍ଷ ଟଙ୍କା ନେଇ ବର୍ତ୍ତମାନ ଯେଉଁ ପ୍ରକାର ରାଜ ଚଲେଇଛନ୍ତି, ଆଗାମୀ ଦିନରେ ଯଦି ଏହାର ପ୍ରକୃତରେ ବାସ୍ତବିକରେ ସେ ଯିଏ ଏ କାମ କରାଉଛି ପ୍ରକୃତରେ ଯିଏ କରେଇଛି ତାକୁ ଯଦି ସସ୍ପେଣ୍ଡ କରିଦେଲେ ହେବ ନାହିଁ କେବଳ ଜଣକୁ, ଯିଏ ପ୍ରକୃତରେ କ୍ରାଇମ୍ କରେଇଛି ଯାହାର ପ୍ରୋତ୍ସାହନରେ ବର୍ତ୍ତମାନ କରାଯାଇଛି ତାଙ୍କୁ ଆଜି ଉନ୍ମୋଚନ କରିବେ ଆମର ପୂର୍ବତନ ବିଧାୟକ କୃଷ୍ଣ ଭାଇ, ଏବଂ ତାଙ୍କୁ ଯଦି ବର୍ତ୍ତମାନ ଚାକିରିରୁ ନିଲମ୍ବନ ଏବଂ ବହିଷ୍କାର ନ କରାଯିବ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ। ତେଣୁ ମୁଁ ବର୍ତ୍ତମାନ ଏ ସଂକ୍ରାନ୍ତରେ କଣ କହିବେ ଆଜି ଯୋଉ ନାବାଳିକା ଯାହାକି ଆତ୍ମହତ୍ୟା କରି ସେ ଘଟଣାରେ ଆଜି ତାଙ୍କ ପରିବାରକୁ ଭେଟିଦେଲେ କଣ କହିବେ? ଇଏ ନାବାଳିକାଙ୍କ ପ୍ରତି ଯୋଉ ଅନ୍ୟାୟ ହେଲା ସେ ବାଧ୍ୟ ହେଇକିରି ସୁଇସାଇଡ୍ କରିବାକୁ ପଡ଼ିଲା, ଏଭଳିଆ ପରିସ୍ଥିତି ଯେଉଁ ସୃଷ୍ଟି ହେଲା ଏଇଟା ପ୍ରକୃତରେ ସମସ୍ତଙ୍କ ମନରେ ଗଭୀର ଦୁଃଖ ଦେଇଛି। ଆମେ ଆସିଥିଲୁ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କ ଦୁଃଖରେ ଛିଡ଼ା ହେବା ପାଇଁ, କିନ୍ତୁ ଏ ଅବସରରେ ମୁଁ କହିବି ଯେ ଢେଙ୍କାନାଳରେ ଲ ଆଣ୍ଡ ଅର୍ଡ଼ର ବୋଲି କିଛି ଜିନିଷ ନାହିଁ ଆଜ୍ଞା। ଏଠି ଗୋଟେ ଗୋଟେ ଥାନାରେ କେମିତି 5 ବର୍ଷ କାଳ ISI ରହୁଛି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା SDPO ଯେ ମିଶ୍ର ବାବୁ ଏଠି ଅଛନ୍ତି, ସେ ନିଜକୁ SP ବୋଲି ଭାବୁଛନ୍ତି ଏବଂ ସବୁ କେସ୍ରେ ସେ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ସବୁ କେସ୍ରେ ଭଲ ରକମ ବଟି ନେଉଛନ୍ତି, ଏଇଟା ଆମକୁ ଜଣା ଅଛି। କାରଣ ଏବେ ମୁଁ SPଙ୍କ ପାଖକୁ ଆଇ ଭେଟିଥିଲି, ଇଏ ଅରାଚୁଆରୁ ଜଣେ ଲୋକ ଯିଏକି ତାର ଶ୍ୱଶୁର ଘର ହେଉଛି ସେଠି ମାନେ ଉପରପାଳ ଉଡ଼ାପଡ଼ା ବ୍ଲକର, ସେ ଯାଇଥିଲା ଶ୍ୱଶୁର ଘରକୁ ବାହାଘର କେସ୍ରେ, ସେଠି କ'ଣ ତାର ପାଟିତୁଣ୍ଡ ହେଲା, ତାକୁ ଏମିତି ବାଡ଼ିଆ ପିଟା କଲେ ସେ ବିଚରା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲା ଘରକୁ ପଳେଇ ଆସିବା ପାଇଁ, ପୁଣି ବସ୍ଷ୍ଟାଣ୍ଡ ପାଖରୁ ତାର ଦୁଇଜଣ ଯାକ ଶଳା ତାକୁ ପିଟି ପିଟିକା ଘରକୁ ନେଲେ, ଆଉ ଘରେ ତାକୁ ମାରି ଦେଇକିରି ଟାଙ୍ଗି ଦେଲେ, ଆଉ ସେ କେସ୍ଟା ହେଇଗଲା ସୁଇସାଇଡ଼। ମୁଁ SPଙ୍କୁ ପଚାରିଲି ମୁଁ କେମିତି ସୁଇସାଇଡ଼ ହେଇଗଲା, ଯଦି ସୁଇସାଇଡ଼ କରିବାର ଥିଲା ଘରେ କରିଥାନ୍ତା, ତା ଶ୍ୱଶୁର ଘରେ କାହିଁ କଲା, ଆପଣ ଏଇଟା ଇନକ୍ୱାରୀ କାହିଁ କରୁନାହାନ୍ତି? ସେ ଇନକ୍ୱାରୀ ଫିନକ୍ୱାରୀ ନାହିଁ, ତା ମାନେ SDPO ଭଲ ରକମ ସେଠୁ ପଇସା ନେଇଛନ୍ତି ଏବଂ ମର୍ଡ଼ର କେସ୍ଟାକୁ ମଧ୍ୟ ଏଠି ସୁଇସାଇଡ଼ କରିଦିଆଯାଉଛି। ତ ଢେଙ୍କାନାଳରେ ପ୍ରକୃତରେ ଲ ଆଣ୍ଡ ଅର୍ଡ଼ର ବୋଲି କିଛି ନାହିଁ। ଏଇ ଯେଉଁ କେସ୍ ହେଲା ଏଠି ଝିଅର ବାପା ବାରମ୍ବାର ଯାଇକରି FIR ଦେଇଛନ୍ତି, କହିଛନ୍ତି, କାକୁତି ମିନତି ହେଇଛନ୍ତି, କିନ୍ତୁ ପୋଲିସ ତାଙ୍କ କଥା ଶୁଣିଲାନି। ପୋଲିସ ଅପରପକ୍ଷରୁ ନିଶ୍ଚିତ ଭାବରେ ପଇସା ନେଇଛି, ପଇସା ନେଇକରି କେସ୍କୁ ଦବାଇ ଦେଇଛି, ଯାହାଫଳରେ ଅପମାନିତ ହେଇକି ସେ ଝିଅଟି ଲଜ୍ଜିତ ହେଇକିରି ସୁଇସାଇଡ଼ କଲା, ଏଇଟା ଅତୀବ ଦୁଃଖଦାୟକ ଘଟଣା। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ସତର୍କ ହେବା ଦରକାର ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଏଇ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଭଳି ପୋଲିସ ଅଫିସରମାନଙ୍କୁ ଏଠୁ ତୁରନ୍ତ ବିଦା କରାଯାଉ। ଢେଙ୍କାନାଳ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଏଭଳିଆ କଥା ଜମା ହୁଏ ନାହିଁ। ଯଦି ଏଭଳି ଭାବରେ ଏଠି କଣ୍ଟିନ୍ୟୁ କରେ ତାହେଲେ ଆମେ କରୋନା ଫରୋନା ମାନିବୁ ନାହିଁ, ଆମେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ବାହାରିବୁ ଏବଂ କଲେକ୍ଟର SPଙ୍କ ଅଫିସ ମଧ୍ୟ ଆମେ ଚୋକ୍ କରିଦେବୁ। ଆପଣ ଶୁଣୁଥିଲେ ଯେ BJPର ତଦନ୍ତକାରୀ ଦଳ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ବଡ଼ ସଂଗୀନ ଅଭିଯୋଗ ଆସୁଛି ଯେ ପୋଲିସ PC କାରବାର କରୁଛି, ପୋଲିସ ଲାଞ୍ଚ ନେଉଛି, ପୁରା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କ'ଣ କହିବେ ଆଜି ଯାହାକି ଯୋଉ ନାବାଳିକା ଆଜି ଢେଙ୍କାନାଳ ଜିଲ୍ଲାର ଉଡ଼ାପଡ଼ା ବ୍ଲକର ଦୀନବନ୍ଧୁପୁର ଗାଁରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆସି ପହଞ୍ଚିଛି। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ, ଏଠି କହି ରଖେ ଯେ କୃଷ୍ଣବାବୁ ଯେତେବେଳେ ବିଧାୟକ ଥିଲେ ସେତେବେଳେ ଏ ଅଞ୍ଚଳ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଥିଲା। ବାକି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଗତ ବିଧାନସଭା ଇଲେକ୍ସନରେ ଯିଏ କଣ୍ଟେଷ୍ଟ କରିଥିଲେ ଅଶୋକ ବାବୁ 75,000 ଭୋଟ ପାଇଥିଲେ, ସେ ବି ଆସିଛନ୍ତି। ମୂଳ କଥା ହେଲା ଯେ ଜୁଲାଇ ମାସ 6 ତାରିଖ ଦିନ FIR ଦିଆହେଇଥିଲା, 6/7/2020 FIR ଦିଆହେଇଥିଲା, ତାକୁ ସେମାନେ ଦେଖିଲେ ନାହିଁ, ରଖିଥିଲେ ଯଦିଓ ଭଲ କରି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଇଏ ନାବାଳିକା ଝିଅ ଆଜି ଧରନ୍ତୁ ଆଜି ହେଲା 31 ତାରିଖ, ଇଏ 29 ତାରିଖ ଦିନ ଇଏ ବିଷପାନ କଲା ଏବଂ 29 ତାରିଖ ରାତି 10ଟା ସୁଦ୍ଧା ତା'ର ଡେଥ୍କୁ କନଫର୍ମ କରାଗଲା।
ଏଇଟା ବହୁତ ଦୁଃଖର ବିଷୟ। ଏଥିରେ ମହିଳା ନେତ୍ରୀମାନେ ବି ବହୁତ ଆସିଛନ୍ତି ଏବଂ ଏଇ ପାଖରେ ଗୋଟିଏ ଲୋକ ଯିଏ ଆପଣଙ୍କର ମୁଦାଲା ବା ଅଭିଯୁକ୍ତ, ସେ ତା ନାଁ ବି ହେଉଛି ସୁବାସ ମୁଦୁଲି ହେଲା। ସିଏ ଏଠି ବିଭିନ୍ନ ପ୍ରକାରର ଅପକର୍ମ କରୁଥିଲା ଲଗାତାର ଏବଂ ହି ଇଜ୍ ଏ ମ୍ୟାରେଡ଼୍ ପର୍ସନ୍। ଆଫ୍ଟର ମ୍ୟାରେଜ୍ ମଧ୍ୟ ଏଇଭଳି ଚାରି ପାଞ୍ଚଟି କେସ୍ ତାର ଅଛି। ଇଏ ସବୁ ସେ କେଉଁ ସାହସରେ କରୁଥିଲା? ନିଶ୍ଚିତ ଭାବରେ ପଦ୍ମନାଭ ସାହୁ ସାହସରେ କରୁଥିବ। ଯାହା କୃଷ୍ଣବାବୁ କହିଲେ, ନରେଶ ବାବୁ କହିଲେ ଯେ ଏଠି ଚାରି ବର୍ଷରୁ ଅଧିକା ଏଏସ୍ଆଇକୁ ରଖିବା ଏଇଟା ଆଦୌ ସମୀଚୀନ ନୁହେଁ। ଏଇଟା ନିଶ୍ଚୟ ତା ଭିତରେ କିଛି ରହସ୍ୟ ରହୁଛି। ସବୁ କଥା କୃଷ୍ଣ ଭାଇ କହିସାରିଛନ୍ତି ଯେ ଯେତେବେଳେ ସେ SDPOଙ୍କ ବିଷୟରେ ଡାଇରେକ୍ଟ ବି କହିଛନ୍ତି, ଇଏ SDPO ମହୋଦୟ କିଏ? ମିଶ୍ର ବାବୁ, ଇଏ ବା ସେଠି ସେ ନିହଲ ପ୍ରସାଦ ଥାନାରେ ଯେଉଁ ଗାଈ ଅଟକାଗଲା, ଲୋକମାନେ ଗ୍ରାମବାସୀମାନେ ଗାଈ ଅଟକେଇଥିଲେ ପାଖାପାଖି 32 ଲକ୍ଷ ଟଙ୍କା, ମାନେ 2 ଲକ୍ଷ ଟଙ୍କାର ଯେଉଁ 2000 ଟଙ୍କିଆ 100 100 ବିଡ଼ା, 32 ବିଡ଼ା ଫଟାଫଟ ଇଏ ତାଙ୍କ ବ୍ୟାଗ୍ରେ ରଖିଦେଲେ, ଲୋକ ଦେଖିଛନ୍ତି। ତେଣୁ ଗୋଟେ ପ୍ରକାରର ଟେରର କରିଛନ୍ତି। ଆମେ 19 ମସିହା ଇଲେକ୍ସନରେ ବି ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିଥିଲୁ ଯେ ଯେଉଁ ପ୍ରକାରର ଅପକର୍ମ ସାରା ରାଜ୍ୟରେ କରୁଛନ୍ତି, ଆମେ ସେ ଇସ୍ୟୁ ଉଠାଉଛୁ। ଆମର ଏ କଥାଟାକୁ ଶୁଣିଲା ପରେ ଆମ ଜିଲ୍ଲା ସଭାପତି, ଆମ ଜିଲ୍ଲା ନେତାମାନେ ସମସ୍ତେ ବି ମନେ ମନେ ଚିନ୍ତା କରିଥିଲେ ଯେ ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେବୁ ବୋଲି। ରାଜ୍ୟରୁ ସମୀର ମହାନ୍ତିଙ୍କର ଫୋନ୍ ବି ଆସିଲା, ଲେଖାଶ୍ରୀ ମ୍ୟାଡ଼ାମଙ୍କର ମଧ୍ୟ ଫୋନ୍ ଆସିଲା ଏବଂ 19 ମସିହା ପୂର୍ବରୁ ସବୁ ଆମେ କରିଥିଲୁ। ଏ ଭିତରେ ଯଦିଓ କରୋନା ଆସିଛି, କରୋନା ଭିତରେ ବି କେତୋଟି ଅପକର୍ମ ଏଇଭଳିଆ ଯୌନ ସଂକ୍ରାନ୍ତୀୟ ବା ଅନ୍ୟାନ୍ୟ ଅପକର୍ମ କରିଛନ୍ତି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଭାବରେ ଏ ପ୍ରସଙ୍ଗ ବିଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ଉଠାଇଲେଣି। କରୋନା ଗାଇଡ଼ଲାଇନ୍ ଭିତରେ ଆମେ ଯେମିତି ଆନ୍ଦୋଳନ କରିବା କଥା ନିଶ୍ଚୟ ଆମେ ସେ ଆନ୍ଦୋଳନ କରିବୁ। ଆପଣ ଶୁଣୁଥିଲେ ଯେ ବିଜେପିର ତଦନ୍ତକାରୀ ଦଳ ବର୍ତ୍ତମାନ ଯଦି ଦେଖିବା ପୁରା ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯାହା ସେ କହୁଥିଲେ ପୋଲିସ ବର୍ତ୍ତମାନ ପିସି ନେଉଥିବା ବା ଲାଞ୍ଚ ନେଉଥିବା ନେଇ ସମସ୍ତେ ଅଭିଯୋଗ ଆଣୁଛନ୍ତି। ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ବିଜେପି ଦଳ ମଧ୍ୟ ଅଭିଯୋଗ ଆଣୁଛି, ଏମିତିକି ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଛନ୍ତି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଓଡ଼ିଶାରେ କିଭଳି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ଆମ ଜିଲ୍ଲା କଥା କୃଷ୍ଣ ଭାଇ କହୁଥିଲେ, କିନ୍ତୁ ମୁଁ ଯେହେତୁ ଏଠି ମୋର ଦଳ ତରଫରୁ ନେତୃତ୍ୱ ନେଉଛି, ମୁଁ ନିର୍ଦ୍ଦିଷ୍ଟ ରୂପେ ଗୋଟିଏ ବିଷୟ ରଖିବାକୁ ଚାହୁଁଛି। ଇଏ ଏକ ଚିନ୍ତାର ବିଷୟ, ଜଣେ ମହିଳା ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାପରେ ବି ବାରମ୍ବାର ଆମେ ଏଇସବୁ ଘଟଣା ଦେଖୁଛୁ, ନାରୀ ପ୍ରତି ନିର୍ଯାତନା ପଡ଼ୁଛି। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେଭଳି ରୂପେ ଆମ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ନ ଘଟୁ, ନାରୀ ଜାତିକୁ ସମ୍ମାନ ଦିଆଯାଉ, ତାକୁ ସେ ଦେଖିବେ ଏବଂ ଯଦି ଆଗାମୀ ଦିନରେ କୌଣସି ବି ଛୋଟିଆ ମୋଟିଆ ଘଟଣା ଘଟେ ନାରୀ ପ୍ରତି, ସେ କିଛି ଆକ୍ସନ୍ ନ ନିଆଯାଏ ଏଠି ପ୍ରଶାସନ ତରଫରୁ, ସରକାର ତରଫରୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଆନ୍ଦୋଳନ କରାଯିବ। ଭାବରେ ଆପଣ ଦେଖୁଛନ୍ତି ବିଜେପିର ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସାରିଛି, ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଦଳ ପକ୍ଷରୁ କ'ଣ ଅଭିଯୋଗ ରହିଛି ଏବଂ ଦଳ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିବା ପରେ କ'ଣ ତଥ୍ୟ ସଂଗ୍ରହ କରିଛି ଏବଂ ବାସ୍ତବିକ ଯାହା ଜିଲ୍ଲାସ୍ତରୀୟ ରହିଛି ଅସୁବିଧା ଏବଂ ଯେଉଁ କଥା କହୁଥିଲେ ଯେ ପୋଲିସ ଷ୍ଟେସନରେ ଏସ୍ଆଇଙ୍କ କଥା କହିବା, ଆଇଏସ୍ଙ୍କ କଥା କହିବା, କିଭଳି ଭାବରେ 5 ବର୍ଷ ଧରି ଜଣେ ପୋଲିସ ଅଫିସର ସେଠି ନିଯୁକ୍ତ ହୋଇଛନ୍ତି ଏବଂ ତାଙ୍କୁ କୌଣସି ଅନ୍ୟ ଜାଗାକୁ ବଦଳି କରାଯାଇନି, ଇଏ ହେଉଛି ସବୁଠୁ ବଡ଼ ସାଙ୍ଘାତିକ ଅଭିଯୋଗ। ନିଶ୍ଚିତ ଭାବରେ ଏହା ତ ଗୋଟେ ନିଶ୍ଚିତ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଏଇ ବିଜେଡି ଶାସନରେ ମହିଳାମାନେ କୌଣସି ଜାଗାରେ ବି ସୁରକ୍ଷିତ ନାହାନ୍ତି, ଆଉ ଏଠି ମଧ୍ୟ ଏଇ ଝିଅଟି ଯେଉଁ ଯାଇଥିଲା ଭାପୁର ଫାଣ୍ଡିରେ ତାର ଏଫ୍ଆଇଆର୍ ଦେଇଥିଲା, ସେ ଏଫ୍ଆଇଆର୍ ମଧ୍ୟ ଭାପୁର ଫାଣ୍ଡିର ଏସ୍ଆଇ ତାକୁ ଗ୍ରହଣ କରିନଥିଲେ କି ତା ପ୍ରତି ତା ସେ ଏଫ୍ଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ସେ ନାବାଳିକା ଝିଅଟି ବାରମ୍ବାର ଅସଦାଚରଣ ହେଲା ଫଳରେ ମାନସିକ ଭାରସାମ୍ୟ ହରାଇ ତା ମାଆଙ୍କ ସାଙ୍ଗରେ ବର୍ତ୍ତମାନ ଆମେ କଥା ହେଉଥିଲୁ। ରାତିରେ ଖାଇ ପିଇକି ଭଲରେ ଶୋଇଲେ, ମା ଝିଅ ସମସ୍ତେ ଶୋଇଲେ, ଶୋଇଲା ପରେ ସେ ରାତି 11 ବେଳକୁ ବିଷ ପିଇକି ଆତ୍ମହତ୍ୟା କରିଛି।
ତ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଏ ଘଟଣା ଉପରେ ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଏସ୍ପିଙ୍କୁ ମଧ୍ୟ ଦେଖା କରିବୁ, ଏସ୍ପିଙ୍କ ପାଖରେ ମଧ୍ୟ ଆମେ ଦାବି ଉପସ୍ଥାପନା କରିବୁ, ସେ ଆସାମୀକୁ କେମିତି ଦୃଢ଼ରୁ ଦୃଢ଼ ଦଣ୍ଡ ଦିଅନ୍ତୁ, ଏହା ଆମର ତାଙ୍କ ପାଖରେ ଦାବି ରହିବ। ଆଉ ଆପଣମାନେ ତ ଦେଖୁଛନ୍ତି ନବୀନ ସରକାରରେ କୌଣସି ଜାଗାରେ ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ବାରମ୍ବାର ଏ ଘଟଣା ଭାରତୀୟ ଜନତା ମହିଳା ମୋର୍ଚ୍ଚା ବାରମ୍ବାର ଦାବି ଉପସ୍ଥାପନା କରିଆସିଛି। ଅତୀତରେ ଦେଖନ୍ତୁ କୁନ୍ଦୁଲି ପୀଡ଼ିତା ହେଉ କି ଆପଣଙ୍କର ଯେତେ ସବୁ ନାଁ ସବୁ ଅଛନ୍ତି, ମହିଳାମାନେ ନିର୍ଯାତିତ ହୋଇଛନ୍ତି ଅତୀତରେ, କୌଣସି ଜଣେ ବି ମହିଳା ଏ ନବୀନ ସରକାରରେ ନ୍ୟାୟ ପାଇନାହାନ୍ତି। ତ ସେଥିପାଇଁ ଆମେ ଭାରତୀୟ ମହିଳା ଜନତା ମହିଳା ମୋର୍ଚ୍ଚା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏସ୍ପିଙ୍କ ପାଖରେ। ଆପଣ ଶୁଣୁଥିଲେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ, ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସାରା ଯଦି ରାଜ୍ୟ କଥା କହିବା ମହିଳାମାନଙ୍କ ପ୍ରତି ହିଂସା ବଢ଼ି ଚାଲିଛି ସେ କଥା ମଧ୍ୟ କହୁଥିଲେ, ଏବଂ ଯାହା ଦୁଃଖଦ ଘଟଣା ମଧ୍ୟ ସେ ରଖୁଥିଲେ ଯେ ତାଙ୍କର ମାଆଙ୍କ ସହିତ ମଧ୍ୟ ସେ ଯାହା ଆଲୋଚନା କରିଛନ୍ତି ପ୍ରକୃତରେ କିଭଳି ଭାବରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ମଧ୍ୟ କହୁଥିଲେ। କିନ୍ତୁ ସବୁଠୁ ବଡ଼ ଅଭିଯୋଗ ଆସୁଛି, ପୋଲିସ ଯେତେବେଳେ ତଦନ୍ତ କରିବା ପାଇଁ ଆସୁଛି ସେତେବେଳେ PC ମାଗୁଛି ବା ଲାଞ୍ଚ ମାଗୁଛି, ପୋଲିସ ତଦନ୍ତ କରିବାକୁ ଆସି ତେଲ ଖର୍ଚ୍ଚ ମାଗୁଛି, ଇଏ ହେଉଛି ସବୁଠୁ ବଡ଼ ସଙ୍ଗୀନ ଅଭିଯୋଗ। ଯେ ଆପଣ ଯଦି ଜାଣିବେ ଯେ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ପରିସ୍ଥିତି ରହିଛି ପରିବାର ପାଖରେ, ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଉଛୁ ସେଠି ମଧ୍ୟ ଆମକୁ ନିଜକୁ ସଙ୍କୁଚ ମନେ ହେଉଛି, କିନ୍ତୁ ଗଣମାଧ୍ୟମର କର୍ତ୍ତବ୍ୟ ସତକୁ ସବୁବେଳେ ସାମ୍ନାକୁ ଆଣିବା, ସେଥିପାଇଁ ଆମ ଦାୟିତ୍ୱରେ ଆମେ କର୍ତ୍ତବ୍ୟରତ ଯେହେତୁ ରହିଛୁ ସେଥିପାଇଁ ଆମେ ଯାଉଛୁ। କିନ୍ତୁ ବାସ୍ତବିକ ଘଟଣା ହେଉଛି ଏ ସମ୍ବେଦନଶୀଳ ସମୟରେ କିଭଳି ପୋଲିସ PC ମାଗୁଛି, ତେବେ କ'ଣ ରହିଛି PC, କିଭଳି ପୋଲିସ ମାଗିଥିଲା ଏବଂ କ'ଣ ରହିଥିଲା ଯେ ତାଙ୍କ ବାପାଙ୍କର ରହିଛି ପ୍ରତିକ୍ରିୟା, ଆସନ୍ତୁ ଅଭିଯୋଗ ସେ କ'ଣ କରୁଛନ୍ତି ତା ଉପରେ ନଜର ପକାଇବା। କ'ଣ କହିବେ ଆଜ୍ଞା, ଯେତେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଯାଇଥିଲେ ଅଭିଯୋଗ ନେଇକି ଯାଇଥିଲେ ପୋଲିସ ଷ୍ଟେସନ, ପର ସମୟରେ ଯେତେବେଳେ ପୋଲିସ ଆସିଥିଲେ ଆପଣଙ୍କଠୁ କିଛି ଟଙ୍କା ନେଇଥିଲେ? ତାଙ୍କୁ 200 ଦେଲି ଯେ ସେ ନେଲେନି, ଆଡ଼ୁ ଆଡ଼ୁ 100 କରିକି ଆଡ଼ୁ ନେଇକି ସେଇଆଡ଼ୁ ଖଣ୍ଡେ ବାଟ ନେଇକି ଦେଇକି ଆସିଲି। ପ୍ରତିକ୍ରିୟାରେ ନାବାଳିକା ରହିଛନ୍ତି ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେ କହୁଛନ୍ତି ଯେ 200 ପ୍ରଥମେ ଦେଲେ କିନ୍ତୁ ପୋଲିସ ନେଲେ ନାହିଁ, ଆହୁରି ଟଙ୍କା ଯେତେବେଳେ ମାଗିଛନ୍ତି ପୁଣି 100 ଦେଇଛନ୍ତି, ମାନେ 300 କ'ଣ ପାଇଁ ନେଇଛନ୍ତି ନା ସେ ଆସିଥିବାରୁ ବା ତେଲ ଖର୍ଚ୍ଚ ତାଙ୍କୁ ଦିଆଯାଇଛି 300, ଇଏ ହେଉଛି ସବୁଠୁ ବର୍ତ୍ତମାନ ବଡ଼ ଅଭିଯୋଗ ଆସୁଛି। ତେବେ ଯିବା ଦିବ୍ୟ ଯୋଡ଼ି ହେଇଛନ୍ତି, ଦିବ୍ୟଙ୍କ ପାଖକୁ ଯିବା। ଦିବ୍ୟ ବର୍ତ୍ତମାନ ଆପଣ ଯେମିତି ଯାଇଥିଲେ ପ୍ରକୃତରେ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରନ୍ତି, ଆମେ ଯାଇଥିଲେ ରିପୋର୍ଟ ପାଇଁ ଏବଂ ନାବାଳିକାଙ୍କର ଯାହା ରହିଥିଲା ପ୍ରକୃତରେ ସେ ଯେଉଁ ଆତ୍ମହତ୍ୟା କରିଛନ୍ତି କ'ଣ ଘଟଣା ଥିଲା ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ଉପରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ସେଠି, କିନ୍ତୁ ଆଉ ଗୋଟେ କେ ମଧ୍ୟ ବାହାରୁଛି ପୋଲିସ ସେଠି ଯେତେବେଳେ ତଦନ୍ତ କରିବାକୁ ଆସିଛି ହୁଏତ ଏକରେ ତଦନ୍ତ କରିନି, ପୁଣି ତାପରେ ଯଦି ଦେଖିବା ଦ୍ୱିତୀୟରେ ସେଠୁ ଟଙ୍କା ନେଇଛି 300, ଏଭଳି ସମ୍ବେଦନଶୀଳ ସମୟରେ। ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ କୃଷ୍ଣବାବୁ ଅଛନ୍ତି, ବିଜେପି ପ୍ରତିନିଧି ମଣ୍ଡଳୀ ଆସିଥିଲେ ଭେଟିବା ପାଇଁ। କୃଷ୍ଣବାବୁ, ଆପଣ ଭେଟିଲେ ପରିବାର ସହିତ, କ'ଣ ଆଲୋଚନା କରୁଥିଲେ, ବାପା କ'ଣ କହୁଥିଲେ ଆପଣ? ତାଙ୍କ ବାପାଙ୍କ ସହିତ ଆମେ ସେୟାର କରୁଥିଲୁ, ତାଙ୍କ ଦୁଃଖକୁ ସେୟାର କରିବା ପାଇଁ ଆଜି ଆସିଥିଲୁ। ଆଉ ତାଙ୍କ କହିବା କଥା 2000 6/7 ମାନେ ଜୁଲାଇ 6/7 ସେ FIR ଦେଇଛନ୍ତି ତାଙ୍କ ଝିଅ ପ୍ରତି ଯେଉଁ ଅଭଦ୍ର ଆଚରଣ କରାଗଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଲା ନାହିଁ। ପୋଲିସ ଆକ୍ସନ ନ ନେବା କାରଣରୁ ବାରମ୍ବାର ସେ ଟୋକାର ମୁହଁ ବଢ଼ିଗଲା ଏବଂ ବାରମ୍ବାର ଘରେ ପଶିକି ଆସିକି ଅସାଧା ଆଚରଣ ସେ କରିଛି, କିନ୍ତୁ ତା ବାଦ ବି ପୋଲିସ ନୀରବ ରହିଲା। କାହିଁକି ନା ଏଠି ଯେଉଁ ପୋଲିସ ଅଛନ୍ତି ପଦ୍ମନା ବେହେରା, ସିଏ 4-5 ହେଲା ଏଠି ଅଛନ୍ତି ଏବଂ କେବଳ ବଟି କଲେକ୍ସନ କରିବା ପାଇଁ ସେ ଅଛନ୍ତି। ତେଣୁ ଆମେ ଯାହା ଫିଲ୍ କଲୁ, ତାଙ୍କୁ କେବଳ ନିଲମ୍ବନ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହେବା ଦରକାର, ତାଙ୍କୁ ପୁରା ମାନେ ଡିସମିସ୍ କରିବା ଦରକାର। କାହା ଇସାରେ ପ୍ରକୃତରେ ଏଭଳି କାମ କରୁଥିଲେ, କିଏ ତାଙ୍କ ପଛରେ ଅଛି? ନିଶ୍ଚିତ ଭାବରେ ଶୁଣନ୍ତୁ, SDPO ମିଶ୍ର ବାବୁ ସିଏ ଏ କେସ୍ ଗୁଡ଼ାକ ସବୁ ବୁଝନ୍ତି ମୁଁ ଯେତିକି ଜାଣିଛି, କାହିଁକିନା ଯାହା କଲେକ୍ସନ ତାଙ୍କରି ଦ୍ୱାରା ହୁଏ
ସିଏ ନିହଲ ପ୍ରସାଦର ଗାଇ କେସ୍ରେ ମଧ୍ୟ ସେଇ କାଣ୍ଡ କରିଛନ୍ତି, ଏବଂ ଅରାଚୁଆରୁ ଗୋଟିଏ ବନ୍ଧୁ ଆମର ଯାଇକିରି ନୂଆପାଳ ସେଠୁ ଗାଁରେ ସେ ଯାଇଥିଲା ତାର ବନ୍ଧୁ ଘରକୁ, ତାକୁ ମଧ୍ୟ ସେଠି ମର୍ଡ଼ର କରିଦେଇକିରି ତାକୁ ସୁଇସାଇଡ଼ କରିଦିଆଗଲା, ଇଏ ମଧ୍ୟ ସେଥିରେ ତାଙ୍କର ହାତ ଅଛି। ତେଣୁ ଇଏ ସବୁ ପଛରେ ଏସ୍ଡିପିଓଙ୍କର ହାତ ଅଛି, ଏସ୍ଡିପିଓଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। ଆଉ ଯଦି ଏଗୁଡ଼ା ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇବ, କରୋନା ଫରୋନା କିଛି ମାନିବ ନାହିଁ, ହଜାର ହଜାର ସଂଖ୍ୟାରେ ଆମେ ଆସିବୁ ଏବଂ ଏସ୍ପିଙ୍କ ଅଫିସ ଆମେ ଘେରାଉ କରିବୁ। ହଠାତ୍ ଏଠି ରକ୍ଷକ ହିଁ ଭକ୍ଷକ ସାଜିଛି, ରକ୍ଷକ ଭକ୍ଷକ ସାଜିଛି ଏଠି। ଢେଙ୍କାନାଳରେ ଏଭଳିଆ ଅଭାବନୀୟ ଘଟଣା କେବେ ଘଟିନାହିଁ। ଏଇ ଯେଉଁ ବାରମ୍ବାର ଗୋଟେ ଝିଅର ବାପା ଯାଇକିରି କହିବା ଆଉ ତାକୁ କେସ୍ଟାକୁ ଦବେଇ ଦେବା, ତା ଅର୍ଥ ମାନେ କ'ଣ? ତା ଅର୍ଥ ହେଉଛି ଏଥିରେ ପଇସା କାରବାର ହୋଇଛି ଏବଂ ପୋଲିସ ନୀରବ ରହିଛି। ତେଣୁ ଆମେ ପୋଲିସକୁ ପୁରା ପ୍ରଶାସନକୁ ଏଥିରେ ଦାୟୀ କରୁଛୁ। ତାର ହତ୍ୟା ପାଇଁ ତାର ତ ସୁଇସାଇଡ଼ କରାଯିବନି ଜାଣି ସେ ହତ୍ୟା ହୋଇଛି, ତାର ଅପମାନ ସହି ନପାରି ସେ ସୁଇସାଇଡ଼ କରିଛି, ବିଷ ଖାଇଛି ସେ ଝିଅଟି। ତେଣୁ ଏଥିରେ ନ୍ୟାୟ ମିଳିବ କେମିତି? ନା ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ସେ ପରିବାର ଯେଉଁ ଅତି ଗରିବ ପରିବାର ତାଙ୍କ ପରିବାରକୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ମିନିମମ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସେ ପରିବାରକୁ ଦିଆଯାଉ। ଆଜ୍ଞା, ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ତାଙ୍କ ପରିବାରକୁ ପ୍ରେସର କରାହେଉଛି ଏବଂ ସେମାନେ ଯେତେବେଳେ ଗତକାଲି ଯାଇଥିଲେ ତାଙ୍କୁ ବାଡ଼ିଆବାଡ଼ି ମଧ୍ୟ କରାହେଇଛି ଛକରେ, କଥାକୁ ମଧ୍ୟ ବାପା କହୁଥିଲେ। ତାପରେ ପୋଲିସ ଯେତେବେଳେ ଆସିଲା ତାଙ୍କଠୁ 300 ଟଙ୍କା ମଧ୍ୟ ଲାଞ୍ଚ ନେଇଛି, କେଉଁ ନା କେଉଁଠି ପୋଲିସ ପୁରା ଏ ପ୍ରସଙ୍ଗକୁ ଚପାଇ ଦେବାକୁ ଚେଷ୍ଟା କରୁଛି ଲାଗୁନି? ହଁ, ପୋଲିସ ପ୍ରଶାସନକୁ ଚାପି ଦେବା କାରଣରୁ, ଦୀର୍ଘ ଦିନ ହେଲା କିଛି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଝିଅଟି ଅପମାନ ବୋଧ ହେଇ ସେ ସୁଇସାଇଡ଼ କଲା। ଆଜି ଏଭଳିଆ ପରିସ୍ଥିତି ଆସିଲା କାହିଁକି? କାହିଁକି ନା ଏଭଳି ଆଲିଗେସନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ବୁକ୍ କରିବା କଥା, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା ସେ ପିଲାଟାକୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଗଲାନି, କାହିଁକି ଷ୍ଟେପ୍ ନିଆଗଲାନି? ଇଏ ପ୍ରଶ୍ନର କଥା କହୁଛନ୍ତି 24 ଘଣ୍ଟା ଭିତରେ ଦୋଷୀ କାହିଁ କାହିଁ ସେ ମୋ ସରକାର କୁଆଡ଼େ ଗଲା? ମୋ ସରକାର ବୋଇଲେ କ'ଣ? ଏ ଦୁର୍ନୀତି କରିବା, ଚୋରି କରିବା? ଏଠି ପୋଲିସ ଷ୍ଟେସନରେ ବି ଚୋରି ହେବ, ଦୁର୍ନୀତି ହେବ? ଏସ୍ପି କ'ଣ କରୁଛନ୍ତି? ଏସ୍ପି କାହିଁ ଚୁପ୍ ହେଇକି ବସିଛନ୍ତି? ଏସ୍ଡିପିଓକୁ କାହିଁକି ଦାୟିତ୍ୱ ଦେଇଦେଇଛନ୍ତି ପୁରା ଜିଲ୍ଲାର ଦାୟିତ୍ୱ? ଏସ୍ଡିପିଓ ଆସିକିରି ମାନେ ପ୍ରତ୍ୟେକ ପୋଲିସ ଷ୍ଟେସନରୁ କଲେକ୍ସନ କରିବା, ଏଇ ବଡ଼ ବଡ଼ କେସ୍ ଗୁଡ଼ାକ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କେସ୍, ସେଥିରେ ମଧ୍ୟ ତୁମେ ପଇସା କଲେକ୍ସନ କରିବ? ମର୍ଡ଼ର କେସ୍କୁ ସୁଇସାଇଡ଼ କରିଦେବ? ଏଇଭଳିଆ ନାରୀ ନିର୍ଯାତନା କେସ୍କୁ ଦବେଇ ଦେବ? ମୋର ମତ ହେଉଛି ଏସ୍ଡିଓ ବିରୁଦ୍ଧରେ, ଏସ୍ଡିପିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏହାପଥରେ କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହୁଛି ଯେଉଁଥିରେ ପୋଲିସ ମାନେ ସାହାଯ୍ୟ ଏମିତି? ନାଇଁ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏଥିରେ କିଛି ନାହିଁ। ପ୍ରକୃତରେ ସାରା ଓଡ଼ିଶାରେ ବ୍ୟୁରୋକ୍ରାଟ ଶାସନ ଚାଲିଛି। ଆପଣମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ କହିବି ନା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଏବଂ ପ୍ରତ୍ୟେକ ଜିଲ୍ଲାରେ ଯେଉଁ କଲେକ୍ଟରମାନେ ବସିଛନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ମନ୍ତ୍ରୀ। ଆଜି ମନ୍ତ୍ରୀ ଆଉ ଏମ୍ଏଲ୍ଏ ମାନଙ୍କର ପ୍ରକୃତରେ ପାୱାର କିଛି ନାହିଁ, ତେଣୁ ସେମାନଙ୍କୁ ମୁଁ କାହିଁ ଦୋଷ ଦେବି? ଏ କାମ ହେଉଛି ଏସ୍ପିଙ୍କର, ଏ କାମ ହେଉଛି ଏସ୍ଡିପିଓର, ଏ କାମ ହେଉଛି ପୋଲିସ ଷ୍ଟେସନର, କ'ଣ ସେ ଦାୟିତ୍ୱ ନେଲେ? ତ ସେଥିପାଇଁ ଏ ଯେଉଁ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଲା, ଆମେ ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ, ଏବଂ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତାହେଲେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇବ। ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଦେଖୁଥିଲେ ଯାହା କହୁଥିଲେ କୃଷ୍ଣବାବୁ, ବର୍ତ୍ତମାନ ଆମ ସହିତ ବରିଷ୍ଠ ନେତା ରୁଦ୍ରବାବୁ ଅଛନ୍ତି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଆସିଲେ ଆଜି ଆଲୋଚନା କଲେ ବାପାଙ୍କ ସହିତ, ବାପା ଆଲୋଚନା କଲା କ'ଣ କହୁଥିଲେ ଆପଣଙ୍କୁ? ତାଙ୍କ ବାପା ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମାଆ ବି ବହୁତ କାନ୍ଦୁଥିଲେ, ଆଉ ଅଞ୍ଚଳର ସମସ୍ତ ଗ୍ରାମବାସୀ ବହୁତ ଦୁଃଖିତ ଅଛନ୍ତି। ଆଉ ତ ଆପଣଙ୍କର ସିରିୟସ୍ ଆକ୍ସନ୍ ହେବା ଦରକାର। ଆମର ଷ୍ଟେଟ୍ ତରଫରୁ କାଲିଠୁ ଯେଉଁ ଉତ୍ତେଜନା ମାନେ ସୃଷ୍ଟି ହୋଇଥିଲା, କଥାଟାର ଆଲୋଚନା ହୋଇଥିଲା, ଚର୍ଚ୍ଚା ହୋଇଥିଲା, ସେ ଦୃଷ୍ଟିରୁ ତାଙ୍କୁ ସେ ଏଏସ୍ଆଇକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆଉ ଅଧିକ ନାଇଁ, କିଛି ସେଇଟା ନୁହେଁ, ସେଇଟା ମାଇନର ଥାଏ, ସିମ୍ପଲ ଆଇ ୱାସ୍, ତେଣୁ ସେଇଟା କିଛି ଇଏ ନାହିଁ। ଆଉ ତେଣୁ ଆପଣଙ୍କର ଆକ୍ସନ୍ ସିରିୟସ୍ଲି ହେବା ଦରକାର। ଆଉ ଏଣ୍ଟାୟାରଲି ତ ସାରା ଷ୍ଟେଟ୍ର ତ ଏଇ ଅବସ୍ଥା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ, ଏବଂ ବିଜେପିର ଯାହା କୁହାଯାଉଛି ପ୍ରତିନିଧି ମଣ୍ଡଳୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଏବଂ ପରିବାର ସହିତ ଆଲୋଚନା କରିଛନ୍ତି, କ'ଣ ତଥ୍ୟ ସଂଗ୍ରହ କରିଛନ୍ତି, କେତେ ଦୂର ବାସ୍ତବିକ ଘଟଣା କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଯାହା ସେମାନେ ତଦନ୍ତ କରିଛନ୍ତି। ଯାହା ଦଳ ପକ୍ଷରୁ ମଧ୍ୟ ଦାବି ହେଉଛି ଯେ ବର୍ତ୍ତମାନ ଝିଅକୁ ଯେତେ ଶୀଘ୍ର ନ୍ୟାୟ ମିଳୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ତେବେ ବର୍ତ୍ତମାନ ସମୟ ସରିଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।